ସମସ୍ତେ କଣ ନା ତୁମର? ମାଧିଆ ଧଡ଼େଇ ସର। ମାଧିଆ ଧଡ଼େଇ। ବୟସ? 32 ବର୍ଷ 6 ମାସ। 32 ବର୍ଷ 6 ମାସ। 6 ମାସ। ହାତ ଟିକେ ଦେଖି এটা তো খাইব। ହଁ କଣ ହେଇଛି ତମର? ସାର୍ ଖାଇସାରିଲା ପରେ ଭୋକ ଲାଗୁନି, ଶୋଇକି ଉଠିଲା ବେଳକୁ ନିଦ ସାର୍ ନିଦ ପ୍ରବଳ ଲାଗୁଛି। ଓହୋ ଖାଇସାରିଲା ପରେ ଭୋକ ଲାଗୁନି, ଶୋଇ ଉଠିଲା ପରେ ନିଦ ଲାଗୁନି। ଓହୋ ଏ ତ ବଡ଼ ଜଟିଳ ସମସ୍ୟା ତମର। ଚିକେନ ପ୍ରତି ଟିକେ ମାନେ ଚିକେନ ପ୍ରତି ବେଶୀ ଆଗ୍ରହ ଟାଣି ହେଉଛି ଚିକେନ ଆଡ଼କୁ। ବେଶୀ ମାନେ ଇଚ୍ଛା ହେଉଛି ଚିକେନ ଖାଇବା ପାଇଁ, ସେ ମେଡ଼ିସିନଟା ଟିକେ ଦେବେ। ଓ ଦେଶୀ ଚିକେନ ଖାଇବା ପାଇଁ ମନ ଭାରି ଟାଣି ହେଉଛି। ଟାଣି ହେଉଛି ମାନେ ଟାଣି ହେଉଛି। ଗଞ୍ଜା ନା କାଟୁଡ଼ି? ବେଶୀ ଟିକେ ବହୁତ ଗଞ୍ଜା ହେବ। ଗଞ୍ଜା ମେଡ଼ିସିନଟା ଟିକେ କେ ବାପା ଦେଖିବା। କାର୍ଡ଼ ଖୋଲିବେ କି ସାର୍? ନା ସାର୍ ଥାଉ ଥାଉ ଥାଉ। ଜୋରରେ ନିଶ୍ୱାସ ନିଅ। ଯିବ କାଢ଼ିକି ନିଶ୍ୱାସ ନେଇ ନା ଯିବ ଥାଉ ଭିତରେ ଦରକାର। ହଉ ହଉ ଆଚ୍ଛା ତୁମର ବାତ ଦୋଷ ଟିକେ ଅଛି। ତମର ମେନ୍ କଥା ହଉଛି ଘରକୁ ଯିବାର ସମସ୍ୟା। ଘରକୁ ଯିବାର ସମସ୍ୟା। ଘରକୁ ଏଗୁଲା ଯାଉଛନ୍ତି ନା? ଯାଉଛି ସାର୍, ବେଳେବେଳେ ଲଙ୍ଗ ଟାଇମ୍ ରହିଯାଉଛି। ହଉ ହଉ ମୁଁ କେତେଟା ମେଡିସିନ ଲେଖି ଦଉଛି, ତାକୁ ଖାଆନ୍ତୁ, ଆସି ଦେଖା କରିବେ ହେଲା। ଏଇ ସିରପଟା ଡେଲି ଗୋଟେ ଥର, ହଁ ରାତିରେ 2ଟା ବେଳେ ଖାଇବେ ହେଲା। ରାତି 2ଟା ବେଳେ ଖାଇବେ। ଆଉ ଗୋଟେ ଟ୍ୟାବଲେଟ ଲେଖି ଦଉଛି, ଏଇଟାକୁ ରାତି 3ଟା ବେଳେ ହେଲା। ରାତି 3ଟା? ହଁ ରାତି 3ଟା ବେଳେ ଶୋଇକି ଉଠିକି ଖାଇବେ ଆଉ। ସାର୍ ଆଉ ଗୋଟେ କାମ କରୁ, କୁହନ୍ତୁ। ରାତି 3ଟା ବେଳେ ଯଦି ମେଡ଼ିସିନ ଉଠିକି ଖାଇବି, ତାହେଲେ ଆଉ ଗୋଟେ ସେଇଭଳିଆ ମେଡ଼ିସିନ ଲେଖିଦେବେ ଯେ ରାତି 3ଟା ବେଳେ ମୋ ନିଦଟା ଭାଙ୍ଗିଯିବ। ନହେଲେ ମୁଁ ମେଡ଼ିସିନଟା ଖାଇବି କି? ଟନିକଟା ଖାଇବି କି? ସେଇଟା ମେଡ଼ିସିନ ଦେଲେ। ଆଚ୍ଛା ଆଚ୍ଛା ଚିକେନ ପ୍ରୋବ୍ଲେମ ଟିକେ ମେଡ଼ିସିନଟା ଟିକେ ଲେଖିଦେବେ। ମୁଁ ଆଉ ଗୋଟେ ମେଡିସିନ ଲେଖି ଦଉଛି ହେଲା। ସେଇଟା ତୁମର ଚିକେନ ଖାଇବାକୁ ମନ ବଳଉଛି ଯୋଉ, ସେଥିରେ ଚିକେନ ବି ମିଳିବ, ଆଉ ରାତି 3ଟା ବେଳକୁ ସେ ବି ଉଠେଇଦବ ହେଲା। ଆଉ ଟିକେ ଘରକୁ ଯାଇକି ଦେଖନ୍ତୁ କେବେ କେବେ ଟିକେ ଗାଡ଼ି ଗ୍ୟାରେଜ ଅଏଲିଂ କରି ଆସିଲେ ନିଦ ଠିକ ଠାକ ହବ। ହଉ ସାର୍ ସେଇ ମେଡ଼ିସିନଟା ଦେବେ। ହଁ ଚିକେନ ମେଡ଼ିସିନ ଆଉ। ହଁ ହଁ ଗୋଟିଆଟା ମାନେ ଚିକେନ ହଁ ତିଆରି। ହଁ ଏଇଟା ହିଁ ନିଅନ୍ତୁ 200 ଟଙ୍କା। ତା ପଇସା ଦେଉଛି। ଫୋନ୍ ପେ ନା ସାର୍ କ୍ୟାସ୍? ନାଇଁ ମୁଁ ତ ଫୋନ ପେ କ୍ୟାସ୍ ଦେଇଦେଲେ ଚଳିବ। ହଉ ଆଜ୍ଞା ଆର ସପ୍ତାହ ଆସି ଦେଖା। ହଁ ହଁ ଆସ କାଟ।